ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡିଓଟି କରିବି ବୋଲି ଭାବିଲି। ଫାଷ୍ଟ କଥା, ଆମର ଓଡିଶାରେ ବହୁତ ବଢିଆ ରୋଜଗାରର ଫର୍ମୁଲା ବାହାରିଛି, ଯୋଉଟା କି ଭାଇ ନ୍ୟୁଜ ବାଲାଙ୍କର। ଦେଖ, ଓଡିଶାର ଯଦି ଆମେ ଓଡିଶା ନ୍ୟୁଜ କହିବା, ତାହେଲେ ଓଡିଶା ନ୍ୟୁଜରେ ଆମର କଣ ଗୋଟେ ପର୍ଟିକୁଲାର ନାଁ ଅଛି, ଓଟିଭି, ଯାହା ନାଁ ବି ମୁଁ କହିବିନି ଭାଇ। କେମିତିଆ ଦେଖ, 3 ଘଣ୍ଟା ପୂର୍ବରୁ ମାମା ବଦଳେଇଲେ ପାର୍ଟି, ସବୁ କଳା କାରନାମା କରିଥିଲା ନାଣ୍ଡୁ। ଭାଇ, ଏମିତି କଣ କହିବା, ଆମର ଓଡିଶା ନ୍ୟୁଜ ଗୁରା ଆସୁଛି ଏବେ। ଯୋଉ ନ୍ୟୁଜ ଗୁଡା ଆକ୍ଚୁଆଲି କରିବା କଥା ସେଗୁଡା କରିବେନି, ଯୋଉଟା ନ କରିବା କଥା ଭାଇ କରିକି ଇଏ କରିବେ। ଏଥିରୁ ମୁଁ ଯାତ୍ରା ବାଲାଙ୍କୁ ଟୋଟାଲ ହିଁ ଯଦି ଦୋଷ ଦେବି, ତା ସହିତ ଅଲଗା ଲୋକଙ୍କୁ ବି ଦୋଷ ଦେବି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ରୁହନ୍ତୁ। ଫାଷ୍ଟ କଥା, ଯଦି କାହାର କଣ୍ଟ୍ରୋଭର୍ସି ହେଲା, ଯିଏ ବି ଆସିକି କହୁଛି, ସେ ମାଲିକ ହଉ କି ଗୋଟେ ଯାତ୍ରା କଳାକାର ହଉ, ଯାତ୍ରା କଳାକାର ଆସିଲା, କହିକି ଗଲା, ନାଇଁ ଆମକୁ କଣ କହିବ, ଯାତ୍ରା ପାର୍ଟି ବାଲା ଦେଲେନି 8 ଲକ୍ଷ 10 ଲକ୍ଷ ଦେଲାନି। ଯଦି ତୁ 8-10 ଲକ୍ଷ ଆଣିବୁ, ତାହେଲେ ତୁ ନର୍ମାଲ ଲୋକଙ୍କୁ ଦେଇଦବୁ କି? ଯଦି ଦବୁନି, ତାହେଲେ କାହିଁକି ଶୁଣଉଛୁ? ଓକେ, ଶୁଣନ୍ତୁ, ଯଦି ଗୋଟେ ଲୋକଟେ 8 ଲକ୍ଷ ଟଙ୍କା ପାଇବାର ଅଛି, ଦେଲାନି, ତାହେଲେ ସେ ଲୋକ ପୋଲିସ ଥାନାକୁ ଯିବ, କେସ୍ ଦବ, କୋର୍ଟକୁ ଯିବ ନା ଆସିକି ଏଠି ମିଡିଆକୁ କହିବ? ତାହେଲେ କେସ୍, କୋର୍ଟ, ପୋଲିସ ଥାନା ସବୁ ବନ୍ଦ କରିଦିଅ, ମିଡିଆକୁ ଛାଡିଦିଅ। ମିଡିଆ ଆସିକି ନ୍ୟୁଜ କରିଦେବେ, ତମ 8 ଲକ୍ଷ ମିଳିଯିବ। ତାହେଲେ ଏତେ ନାଟକ କରିବାର କାରଣ କଣ? ନାଟକ କରିବାର କାରଣ ଏଇଆ କି ଏମାନେ କେମିତି ଫେମକୁ ଆସିବେ, ବେସିକାଲି ରିଆଲିଟି। ଏବେ ଏମାନଙ୍କୁ ତ ବହୁତ ଲୋକ ଚିହ୍ନିଛନ୍ତି, ତାହେଲେ ଏରା କଣ ଭାଇ? ନ୍ୟୁଜ ବାଲା ଅଛନ୍ତି, ନ୍ୟୁଜ ବାଲାଙ୍କୁ ଦରକାର ଟିଆରପି। ତେଣୁ ଟିଆରପି ସକାଶେ ସେ କେତେ ତଳକୁ ଖସି ପଡନ୍ତି, ଏଇଟା ମୋଠୁ ଭଲ ଭାବରେ ଆପଣ ଜାଣିଥିବେ। ତେଣୁ ଭାଇ, ଏମିତିଆ ନ୍ୟୁଜରୁ ଯୋଉମାନେ ଅଛନ୍ତି ସେମାନେ ନର୍ମାଲି ମୁଁ ଯଦି କହିବି, ତାହେଲେ ଦୂରେଇକି ରୁହନ୍ତୁ। କହିବେ, ସାର୍ ଆପଣ ତ କରୁଛନ୍ତି। ମୁଁ କରିବାର କାରଣ ଏଇ ଗୋଟାକ କି ବହୁତ ଲୋକ ଏମିତି କଣ୍ଟ୍ରୋଭର୍ସିରେ ଥପି ହେଇକି ରହିଯାଉଛନ୍ତି। ଭାଇ, ଆର କଣ ହେଲା, ତାର କଣ ହେଲା, ଏଗୁରା ହଉଛନ୍ତି କଣ ପରକଳି ଲୋକ। ଭାଇ, ତା ଘରେ କଣ ହେଲା, ଆମର କଣ ହେଲା? ଆମ ଘରେ ତ ଟୁ। ତେଣୁ ନର୍ମାଲି ଏମାନଙ୍କର ଟୋଟାଲ ହିଁ ଦୋଷ, ଯୋଉମାନେ ଯାତ୍ରା କଳାକାର ଆସିକି ଏଠିକି କହୁଛି। ତାହେଲେ ଏଥିରେ ଦିଟାଙ୍କ ଭୁଲ ଯଦି କହିପାରିବ, ଯାତ୍ରା କଳାକାର ଆସିକି ଯଦି ନ୍ୟୁଜ ବାଲା କହିବା, ନାଇଁ ମୁଁ ନ୍ୟୁଜ କରିଦେ ଭାଇ, ତା ନାଁରେ କହ, ତାହେଲେ ଭାଇ ନ୍ୟୁଜ ବାଲା ତ ଅଛି। ଆଉ ନ୍ୟୁଜ ବାଲା କିମ୍ବା ତା ଘରକୁ ଯାଇକି ନ୍ୟୁଜ କରୁଛନ୍ତି। ଯଦି ନ୍ୟୁଜ ବାଲା ଯାଇକି ତାଙ୍କ ଘରେ ନ୍ୟୁଜ କରୁଛନ୍ତି, ଏମାନେ ଚାହିଁଲେ ବି ଡାଇରେକ୍ଟ ତାଙ୍କ ନାଁରେ କେସ୍ ଦଉନାହାନ୍ତି। ଭାଇ, ଗୋଟେ ନ୍ୟୁଜ ଚ୍ୟାନେଲରେ କେସ୍ ଦେଇଦିଅ, ଅଧିକା ତୁ ଉଠିଯିବୁ ହେଇଯା। ଆକ୍ଚୁଆଲି ଏଠି ମ୍ୟାନିପୁଲେଟ ହଉଛି ହେଲା। ନର୍ମାଲି ବହୁତ ବଡ ଯଦି କହିବା କି ଚାଲିଛି ଘୋଟାଲା, ବହୁତ ଶୀଘ୍ର ହବାକୁ ଯାଉଛି। ତେଣୁ ନର୍ମାଲି ଆର କହିବାର କଥା କି ଆପଣ ଆଠୁ ଦୂରେଇକି ରୁହନ୍ତୁ। ଆଉ ଗୋଟେ ନ୍ୟୁଜ ଚ୍ୟାନେଲ ଯଦି ଏତେ ସବୁ ନ୍ୟୁଜ ଗୁଡା କରୁଛି, ତାର ଭାଇ ଭ୍ୟୁଜ ଦରକାର। ଏବେ ମୁଁ ଭିଡିଓ କଣ ପାଇଁ କରୁଛି? ଭ୍ୟୁଜ ଦରକାର। ତେଣୁ ଭ୍ୟୁଜ ପାଇଁ ବି ଏତେ ନୁହଁ, ଆମେ ବି ଏତେ ତଳକୁ ଖସି ପାରିବୁ ନାହିଁ। ଏମାନେ ଏମିତି ଖସୁଛନ୍ତି, କେଡେ କେଡେ ନ୍ୟୁଜ ଚ୍ୟାନେଲ କଣ କଣ ନ୍ୟୁଜ କରୁଛନ୍ତି ଆଉ କେମିତି ଥମ୍ବନେଲ ଦଉଛନ୍ତି, ସେଇଟା ମୋଠୁ ଭଲ ଭାବରେ ଆପଣ ଜାଣିଛନ୍ତି। ତେଣୁ ଆଠୁ ଦୂରେଇ ରୁହନ୍ତୁ। ଆଉ ଯଦି ବି ଗୋଟେ ମାଲିକ ଖରାପ ହେଲା, ଯଦି ଗୋଟେ କଳାକାର ଭଲ ହେଲା ଆଉ ତ ପଇସା ଦେଲାନି, ଯଦି ପଇସାଟା ଦେଲେ ଦବ, ତାହେଲେ ତୁ ତ ସୋସିଆଲ ମିଡିଆରେ ଆସିକି ଦବୁନି। ଆରେ, ତାକୁ 10 ଲକ୍ଷ ମିଳିବାର ନଥିଲା, ତାକୁ ଦେଇନି ସେ। ଏଇନା ମୁଁ ଗୋଟେ ଜାଗାରେ କାମ କରିଛି, ମତେ ସେ ପଇସା ଦେଇନି, ତାହେଲେ ପଇସାଟା ମୁଁ ଯାଇକି ତାକୁ ମାଗିବି ନା ମୁଁ ଯାଇକି ନ୍ୟୁଜ ଚ୍ୟାନେଲରେ କହିବି, ନାଇଁ ସେ ମୁଁ ପଇସା ଦେଲାନି? ଯଦି ବି ସେ ପଇସା ଦେଲାନି, ମୁଁ ତାକୁ ମାଗିଲା ପରେ, ତାହେଲେ ମୁଁ ଯାଇକି ତା ନାଁରେ କେସ୍ କରିପାରିବି। ଭାଇ, କେସ୍ କରିଦେଲି। କିନ୍ତୁ ଏଠି ଏମାନେ ଏଇଆ କରିବେନି। ଏମାନଙ୍କର ଟିଆରପି ଦରକାର। ଏମାନେ କଣ କରିବେ? ଏମାନେ ଯିବେ, ଇଏ ଦେଇନି ମୋ ପଇସା, ଇଏ ଦେଇନି ମୋ ପଇସା। ତେଣୁ ଏମିତି ଗୋଟେ ଯାତ୍ରା ଚଲେଇବେ। ତେଣୁ ଏମାନେ ଯାତ୍ରା ପାର୍ଟି ଲୋକ। ଭାଇ, ଯାତ୍ରା କରିବା ଆଙ୍କଠୁ ବଡ ଯାତ୍ରା କଳାକାର ଆଉ କେହି ନାହାନ୍ତି, ଆଉ ଯାତ୍ରା କରିବା ଲୋକ ବି କେହି ନାହାନ୍ତି। ତେଣୁ ଯାତ୍ରାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ବ୍ୟାଡ୍ କମେଣ୍ଟ କଲେ କଣ କହିବି, କ୍ଷମା କରିଦବ। ମୁଁ ଭାବିଲି ଏଇଟା ଗୋଟେ ଭିଡିଓ କରିବା ଦରକାର। ଯଦି ଚାହିଁବ, ତାହେଲେ ମୁଁ ମନା କରିବି, ଡିଲିଟ୍ କରିଦେବି। ଭାଇ, ଖଟି ବସିଥିଲି, ତେଣୁ ଟାଇମ୍ ପାସ୍ କରିଦେଲି। ଜୟ ଜଗନ୍ନାଥ।